ସାଇଲେନ୍ସ କରି ଆରମ୍ଭ କରିବା ମା ସାଇଲେ ମା ଆମେ ଆଲୋଚନା ଗତକାଲି କରୁଥିଲେ ଚିରନ୍ତନୀ ବୈର ପୃଷ୍ଠା ଦୁଇଶହ ତେୟାଳିଶ ନିଜ ଧାରାରେ ଚିନ୍ତା କରିବା ଆମେ ଯେଉଁ ପଏଣ୍ଟ ଗୁଡ଼ାକ ଆଲୋଚନା ଅଲରେଡ଼ି କରିସାରିଛନ୍ତି ଯେ ଏଥିପାଇଁ ଆମକୁ ବର୍ଷ ବର୍ଷ ଲାଗି ରହିବାକୁ ହେବ ଏବଂ ଏଥିପାଇଁ ଆମକୁ ଦରକାର ଏକାଗ୍ରତା ବହୁ ଯତ୍ନଶୀଳତା ବହୁ ବିଚାରଶୀଳତା ବହୁ ସଂଗତ କାର୍ଯ୍ୟ ସଂଗଠନ ନିର୍ବାଚନ ନିର୍ମାଣ କିନ୍ତୁ ତା ସହିତ ସେଥିପାଇଁ କହୁଛନ୍ତି ଏଇଭଳିଆ ଇତ୍ୟାଦି ଇତ୍ୟାଦି ବହୁତ ବହୁତ ନିଷ୍ଠାପର ସାଧନା ସାଧନା ମାନେ ହଉଛି ନିରନ୍ତର ଲାଗି ପ୍ରଚେଷ୍ଟାରେ ଲାଗି ରହିବା ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ଆମେ ଯେତେବେଳେ ପ୍ରଚେଷ୍ଟାରେ ଲାଗି ରହୁଛୁ ତାକୁ କୁହାଗଲା ସାଧନା ଯେତ ତେଣୁ ସାଧନାଟା ଗୋଟେ ଟାଇମ୍ କରିକି ଆଉ ଗୋଟେ ଟାଇମ୍ କରିବି ନାହିଁ ସେମିତି ନୁହଁ ତେଣୁ ନିଷ୍ଠାପର ଭାବରେ କରିବେ କିନ୍ତୁ ତାକୁ ମା ଆହୁରି ଆଡ଼ଜେକ୍ଟିଭ୍ ଲଗାଇଲେ ବହୁତ ନିଷ୍ଠାପର ଖାଲି ଗୋଟିଏ ବହୁତ ଲଗାଇନାହାନ୍ତି ଆଉ ଗୋଟିଏ ବହୁତ ଲଗେଇଛନ୍ତି ବହୁତ ବହୁତ ନିଷ୍ଠାପର ସାଧନା ଆଜି ଆମେ ଆଲୋଚନା କରିବା ଜଣେ ଏଇଟା ବି ଆଲୋଚନା ସରିଛି ଯେ ଆମେ ଭାବନ୍ତି ସାଧାରଣତଃ ଆମେ ନିଜ ବାଟରେ ଚିନ୍ତା କରୁଛନ୍ତି ଏବଂ ସେ ଆମେ ବଞ୍ଚୁଛେ ଆମେ ନିଜ ଧାରାରେ ଚିନ୍ତା କରି ମା କହୁଛନ୍ତି ଆଦୌ ନୁହେଁ ଏଇଟା ତମେ କୋଉ ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛ କୋଉ ପ୍ରକାର ବହି ପଢୁଛ ତମେ କୋଉ ମିଜାଜରେ ଅଛ ସେସବୁ କହିଲେ ତମର ଭଲ ମନ୍ଦ ହଜମ କ୍ରିୟା ଉପରେ ଭଲ ଭାବରେ କି ମନ୍ଦ ଭାବରେ ହଜମ ହେଇଛି କି ନ ହେଇଛି ତା ଉପରେ ମଧ୍ୟ ଏହା ନିର୍ଭର କରୁଥାଏ ଏବଂ ଆମେ ଏଗୁଡ଼ାକ ସବୁ ଅଙ୍ଗେ ନିଭା କଥା ଗୁଡ଼ାକ ଆମର ଆଉ ଗୋଟେ କଥା ଏଠି କହିଲେ ଏହା ନିର୍ଭର କରେ ତୁମେ ଯଦି ଗୋଟିଏ ବଦ୍ଧ ଗୃହରେ ରହୁଥା ଯଦି ତା ଭିତରେ ପବନର ଯିବା ଆସିବା ଲାଗି ବାଟ ନଥାଏ ତୁମେ ଗୋଟେ ଘର ଭିତରେ ରହିଛ କବାଟ ଦିଆହୋଇ ଯାଇଛି ଏବଂ ଘର ଭିତରକୁ ପବନ ଯିବା ଆସିବା କରିବାର ସମ୍ଭାବନା ନାହିଁ ବାଟ ବି ନାହିଁ ତେବେ ଦେଖନ୍ତୁ ସେଠି କଣ ଚିନ୍ତା ଆସିବ ସେଠି କୌଣସି ପ୍ରକାରରେ ବି

ଏକା ଲୋକ ଯଦି ବାହାରେ ରହିଥିବ ଯେଉଁ ପ୍ରକାର ଚିନ୍ତା ଆସିବ ଘର ଭିତରେ ସେ ଚିନ୍ତା ଆସିବନି ଘର ଭିତରେ ରହିଲାମାନେ ଆପଣ ଚିନ୍ତା ଆସିବେ କେମିତି ଖାଲି ବାଟ ଖୋଜୁଥିବେ କେଉଁ ବାଟରେ ପବନ ଅଣନିଶ୍ୱାସୀ ଲାଗିଲାଣି ପ୍ରଥମେ ଲାଗିନଥିବ ଆଉ ପାଗ ଦେଖିବୁ କ'ଣ କହୁ କ'ଣ ପବନ ପବନ କେଉଁ ବାଟ ନାହିଁ ଫ୍ୟାନ୍ ଚାଲୁଛି ଯେ କିନ୍ତୁ ପବନ ଯିବା ଆସିବା କରିବାକୁ ବାଟ ନାହିଁ କିଛି ସମୟ ପରେ ତ ମୋର ନିଶ୍ୱାସ ପ୍ରଶ୍ଵାସ ବନ୍ଦ ହେଇଯିବ କେମିତି ଯିବି କବାଟ ବନ୍ଦ କିଆଡ଼େ କବାଟ ନାହିଁ ଯୋଉ ପ୍ରକାରର ଭିତରେ ହଟଚମଟ ହବ ଡର ହବ ଭିତ୍ରସ୍ତ ହେବେ କେମିତି ବଞ୍ଚିବେ ବୋଲି ଭାବିବେ ଇତ୍ୟାଦି ଇତ୍ୟାଦି କେତେ ପ୍ରକାରର ସମ୍ଭାବନା ସବୁ ଭିତରେ ଆସିବ ମାନେ ବିପଦର ସମ୍ଭାବନା ସବୁ ନିଜ ଭିତରୁ ଆସିବ ତାପରେ ପରେ କିଛି ସମୟ ପରେ ଆସିବ ମୁଁ ଏତେ ଶୀଘ୍ର ମରିଯିବି ଏତେ ପବନ ସବୁ ନାହିଁ ବଞ୍ଚିବି ମୁଁ ଯେମିତି କଣ

কিন এমি দহগঞ্জ করে মারুচু জম কু দেখুন দয়া টিক হোনি মতো টিকা নৌন গোটে আমি গোটে প্রতীকাৎমক ভাবে কথ হচ্ছেন সেটু জম আসি পৌঁছি গেলে কে মা তু বা ডাকুলো মতো কনজি তোতে নেবাই দেখ তুই কো যাতা পাঠে আছু আইলু ভালো কলু আর এই জালগোছাটা মো মুন্ড কু উঠাই

হ্যাঁ যদি শত শতিকা জমা সে থা কম বুঝি পু না মু এতে শীঘ্র মরি আর মো পু বাঘর দেখবি মো না দেখি নাই কিছু করে নাই আতে শীঘ্র মরিবি আসক্তি তেমন বধ গৃহরে যেত আপনারই সেতবে যার চিন্তা সব আসব আগ সেঠু কেমন মুকুবে তাপরে মরিলে কন হব এটা করেটা সরি এইটা হয়ে সে কাম বাকি রইগাল এমতি ইত্যাদি ইত্যাদি কেতে কেতে প্রকার চিন্তা আসবো ঝাড় লাগ তো আঠি হয়ে যাবে তা কেতে প্রকার চিন্তা আপনার ভিতরে আসব কু আপন বর্তমান খোলা মেলা জায়গার অবস আর লা সে ডর কণ আব নাই আসবে এটি অলগা চিন্তা আসবে অলগা চিন্তা প্রকার চিন্তা বাহার আপনার মনে করা যাবে

অতি সুন্দর পরিবেশ সেটি আপনার চিন্তা আ ঘর ভিতরে বন্দি ঘর ভিতরে লাগে যা চিন্তা আসবে সেটি চিন্তা আসবে সেটি আপনার ভুলি যাবে আপনার কো জায়গার আছেন বেলে বেড়ে কথার নি মানে খাইবা বি ভুলি যাবে সেটি সস শোষ কি সেই ঝরণা পাখে এপটে সেপট কেত সুন্দর ভাব বুলুতে হবে কখন চিন্তা আসবে স্বর্গের বুলাম ভেবে লাগুথাব ସେଇ ସମୟରେ କୋଉ କୋଉ ଚିନ୍ତା ଆସିବ କେତେ କେତେ ଆସିବ ସେତେବେଳେ ପରି ରାଇଜର ଚିନ୍ତା ଆସିବ ସ୍ୱର୍ଗର ଚିନ୍ତା ଆସିବ କେତେ ସୁନ୍ଦର ସୁନ୍ଦର ସବୁ ଚିନ୍ତା ଆସିବ ମନେ କରାଯାଉ ବର୍ଷା ବର୍ଷା ହଉଛି ବର୍ଷା ସମୟରେ ଆମର କଣ ଚିନ୍ତା ଆସିଥାଏ ବର୍ଷା ବର୍ଷା ହଉଥିବ ଆମେ ଘରେ ଥିବା ସାଙ୍ଗେ ସାଙ୍ଗେ ଲୋକ କହନ୍ତିନି ଏ ପାଗଟା ବର୍ଷା ପାଗ ହେଇଛି ଟିକେ ପକୋଡ଼ା ଟିକେ ଗରମ ଗରମ ପକୋଡ଼ା ହେଲେ ହୁଅନ୍ତା ନାହିଁ ଗରମ ଗରମ ଚାହା ଟିକେ ହେଲେ ହୁଅନ୍ତା ନାହିଁ ବାଦାମ ଭଜା ହେଇଥିବ ମୁଢ଼ି ନଡ଼ିଆ ହେଇ ପଡ଼ୁଥିବ ଚୋବାନ୍ତେନି ସେପଟେ ଆଉ କିଏ କହିଦେଲେ କ୍ୟାରମ୍ ଟିକେ ଖେଳନ୍ତେନି ତେଣୁ ଇଏ ଯେମିତି ପରିବେଶ ବଦଳିଗଲେ ଆମର କାର୍ଯ୍ୟ କରିବା ଚିନ୍ତା କରିବା ଏସବୁ ଜିନିଷ ତା ଉପରେ ପ୍ରଭାବ ପଡ଼େ ଏସବୁ ଅନୁସାରେ ଚିନ୍ତା ଆମର ବଦଳିଯାଏ ସେଇଥିପାଇଁ ମା ଲେଖୁଛନ୍ତି ତୁମେ ସେ କ୍ଷେତ୍ରରେ ମଧ୍ୟ ତୁମର ଚିନ୍ତା ଧାରଣା ଅଲଗା ହୋଇଯାଏ କଥା ହଉଛି ଆମେ କିନ୍ତୁ ସେ ସମ୍ବନ୍ଧେ ସଚେତନ ନୁହନ୍ତି ଆମେ କଣ ଭାବୁଛୁ ଯେ ଏଇ ଯୋଉ ପକୁଡି ଖାଇବାର ଯୋଉ ଚିନ୍ତାଟା ମୋ ଭିତରକୁ ଆସିଲା ସେଇଟା ମୋ ଚିନ୍ତା ନୁହଁ ମୋ ଭିତରକୁ ଚିନ୍ତାଟି ବାହାରୁ ଆସି ପ୍ରବେଶ କଲା କାରଣ ପରିବେଶ ଦେଖିକି ଏଇ ଧାରଣା ଆମର କାହାର ଥାଏ ଆମେ କେବେ ଭାବୁ আমি কো আমি হচ্ছে মোর ইচ্ছা হচ্ছে আমি কিন্তু না বড়িয়া পাকটা হইছে মানে ইচ্ছা হোচ্ছি এইটা খাতে কি ইচ্ছা করছি বলি কয়। প্রকৃতরে মু ইচ্ছা করুচি না পাকর প্রভাবরে চিন্তাটা মো ভিতরে প্রবেশ করছি পরিস্থিতির প্রভাবরে সেই প্রকারর চিন্তাটা মো ভিতরে প্রবেশ করছি ଆପଣ ପ୍ରାକୃତିକ ପରିବେଶ ପ୍ରାକୃତିକ ଦୃଶ୍ୟ ସମ୍ବଳିତ ପରିବେଶରେ ଥିବେ ଯେଉଁ ଚିନ୍ତା ଆସିବ ଆଉ ଆପଣ ଠିଆ ହେଇଛନ୍ତି ଯେଉଁ କେଉଁ ଜାଗାରେ ନା ସେଇଠି ଅଳିଆ ଆବର୍ଜନା ବହୁତ ଗୁଡ଼ାଏ ପଡ଼ିଛି ଆପଣ ସେଇ ଜାଗାରେ ଠିଆ ହେଇଛନ୍ତି ଏଇ ଯେଉଁ ଆମର ଏଇ ଡ୍ରେନ୍ ପାଖରେ ଆଉ ସେପଟ ସାଇଡ଼୍ରେ ସେ ଯେଉଁ ସେଲୁନ୍ ପାଖରେ ଯେଉଁ ପରିବେଶଟିଏ ରହିଛି ଆପଣ ସେଇଠି ଠିଆ ହେଇଛନ୍ତି କ'ଣ ଆସିବ ଚିନ୍ତା আস সেই যে কত সুন্দর চিন্তা আসুক লা সে চিন্তা আসব সেটি বিরক্তি লাগিব সাংে সাঙ্গে চিন্তা করিবে এটি যে লোকগুলো রয়েছেন কিভাবে লোককে জানি তাহর পাখে ডবিন রকু না মনিস গাড়ি আসুচি নোও তথাপি আইটি পকওছেন কণ আকু অসনা করছেন রোগ বৈরোগ ন হোলে হব কে কেত চিন্তা সেই রোগ বৈরোগ যু কণ হয়েছি ইয়ে গুড়া অশিক্ষিত লোকগুলা ইত্যাদি ইত্যাদি কেতে কেতে কথা আসবে এইটি গোটে দোকান করছে সিবি মনে করু না

ଅସଙ୍ଗତ ପଦାର୍ଥ ଥୁଆ ଯାଇଥିଲା ବେଳେ ତୁମେ ଅବଶ୍ୟ ଭିନ୍ନ ଭାବରେ ଚିନ୍ତା ବା ଧାରଣା କରି ବସିବ ଅସଙ୍ଗତ ଅନାବଶ୍ୟକ ପଦାର୍ଥ ଥୁଆ ହେଇଥିବ ଖାଇଲାବେଳେ ସାଧାରଣତଃ ଖାଇବା କଥା ଭାବନ୍ତୁ ଖାଦ୍ୟ ଗ୍ରହଣ କଲାବେଳେ ଆପଣଙ୍କର କଣ ଚିନ୍ତା ଆସି ଆପଣଙ୍କର ପସନ୍ଦ ମୁତାବକ ଖାଦ୍ୟ ହେଇଛି আপনার যাই আপনার যাহা যাহ খাতে না সে খাদ্য হইছি সরি গলা আিটা জায়গার চিন্তা একা হব হব না তখন সেই ভিয়া আপন আপনক প নগু লা ভিয়া আপনার ব্যক্তিত্বর পরিপন্থী পরিপন্থী বুঝি পরিপন্থী অর্থাৎ হচ্ছে অপোজিট বা বিপরীত ଆପଣ ଯାହା ଚାହାନ୍ତି ନାହିଁ ସେଇ ପ୍ରକାରର ପରିବେଶ ପରିସ୍ଥିତିଟିଏ କିମ୍ବା ସେଇ ପ୍ରକାର ପଦାର୍ଥ ଥୁଆ ହେଇଛି ସେ କହୁଛନ୍ତି ଗୁଡା ଅନାବଶ୍ୟକ ଅସଙ୍ଗତ ପଦାର୍ଥ ଚିନ୍ତା କେବେ ବି ଏକା ଆସିବ ନାହିଁ କେବେ ବି ଏକା ଆସିବନି ଆପଣ ଗୋଟେ ଜାଗାକୁ ଯାଇଛନ୍ତି ମୁଁ ଗୋଟେ ଭଲ ଭାବରେ କଥା କୁହନ୍ତୁ ଆପଣ ଗୋଟେ ଜାଗାକୁ ଯାଇଛନ୍ତି ଆପଣଙ୍କୁ ଏଇ ଯୋଉ ମେସିନ୍ ଫେସିନ୍ ଗୁଡାକ ଭଲ ଲାଗେନି

ଆମର ନାଭାଲ ମ୍ୟୁଜିୟମ ଅଛି ପାଖରେ ନାଭାଲ ମ୍ୟୁଜିୟମ୍ ଆପଣ ଯାଇଛନ୍ତି ଅସଙ୍ଗତ ପଦାର୍ଥ କୁହାଯାଇଛି ମୁଁ ସଙ୍ଗତ ପଦାର୍ଥ କଥା କହୁଛି ଆଗ ଆପଣ ଗଲେ ପ୍ରଥମେ ଯୋଉ ପଟୁ ଗଲେ ସେଠି ସବୁ ମେସିନ୍ ଫେସିନ୍ ଠିଆ ହେଇଛି ଲୋକ ସବୁ ଏମିତି ଠିଆ ହେଇଛନ୍ତି ଯେମିତି କାମ କଲା ଭଳିଆ ସତ ସତିକା ଲୋକଟିଏ କାମ କରିବା ଦେଖାହେଉଛି ଆପଣ ସେଠି ଯଦି ଦେଖନ୍ତି ସାଙ୍ଗେ ସାଙ୍ଗେ ଆପଣ ମନେ ପଡ଼େନି ଆରେ ଏମିତି ସବୁ ମେସିନ୍ ଗୁଡ଼ା ଥିଲା ଏମିତି ଆଗରୁ କାମ ହଉଥିଲା ଆରେ ହେଇ ବଢିଆ ତ ଏଇଠି ଆମର ଏମିତି ସବୁ ହଉଥିଲେ କିଏ କରିଛି ପୁରା ଆକୁଟ ଲାଗୁଛି ମଣିଷ ଭଳିଆ ତ ସାଙ୍ଗେ ସାଙ୍ଗେ ସେଇ ରିଗାର୍ଡିଂ ଚିନ୍ତାରେ ଆପଣ ପଳେଇବେ ଯେ ଇତିହାସରେ ଆମର ଓଡ଼ିଶାରେ କେମିତି ବଣିଜ୍ୟ ହଉଥିଲା କଣ ହଉଥିଲା କଣ ନାହିଁ ସେ ଚିନ୍ତା କରିବେ ଆପଣ ପଳେଇଲେ ଆକ୍ୱାରିୟମ ଭିତରକୁ ଯୋଉଠି ବଡ ବଡ ମାଛ ଗୁଡାକ ପୁରା ଖୋଲାରେ ରଙ୍ଗୀନ ମାଛ ଗୁଡାକ ଖୋଲାରେ ଏଡେ ବଡ ବଡ ପୁରା ଆସିକି ପାଖରେକି ମୁଣ୍ଡ ଟେପୁଛନ୍ତି ଆପଣ ବଦଳିଯିବ ଚିନ୍ତା ନା ଆଉ ଅଲଗା ଚିନ୍ତା ଆସିବନି ଆଉ ସେଇ ଚିନ୍ତା ଆସିବ ଯୋଉମାନଙ୍କୁ ସେଇ ଯୋଉ ମେସିନ୍ଟା ଭଲ ଲାଗୁନଥିବ ତା ଭିତରେ ପୁରାଇ ଦେଲେ ଆପଣ କଣ ମୋ କୋଉ ଜାଗାକୁ ଗୋଟେ ନେଇ ଆଗଲା ଏଇଟା କିଛି ଗୋଟେ ନାହିଁ ଏଇ ଗୋଟାଏ ମେସିନ୍ ଗୁଡ଼ାକ ଇଏ ଯେଉଁ ଗନ୍ଧ ଇଏ କଣ ଲାଗୁଛି ଏ ଲୋକ ଗୁଡ଼ାକ କଣ ଏଇଗୁଡ଼ାକ ଶୋଇଛି ଏଇଗୁଡ଼ାକ ଦେଖିବାକୁ ଆଣିଥିଲା ବେକାରଟାରେ ଟିକେଟ କରିକି ବସିଲେ ମଣିଷ ସମୟ ନଷ୍ଟ ହେଲା ସେ ସେ ମାନେ ସୋଧା ସୋଦି ଯେ ଭିତରେ କଣ କହିଲେ କଣ ନାଇଁ ହେବ ତେଣୁ ଯେତେବେଳେ ଅନାବଶ୍ୟକ ଅସଙ୍ଗତ ପଦାର୍ଥ ଥୁଆ ହେଇଥିବ ନିଶ୍ଚୟ ଭିନ୍ନ ପ୍ରକାର ଚିନ୍ତା ବା ଧାରଣା ଆମ ଭିତରେ ଅଛି କଣ ସେଥିପାଇଁ ମା କହୁଛନ୍ତି ଏହିସବୁ କାରଣରୁ ତୁମର ଚିନ୍ତା ବା ଧାରଣା ସୁସଂଲଗ୍ନ ସୁସଂଯୋଜିତ ଯୁକ୍ତି ସମ୍ମତ ଓ ସୁସଙ୍ଗତ ହେବା ପାଇଁ ତୁମକୁ ବହୁ ବିଶଦ କର୍ମ କରିବାକୁ ପଡ଼ିବ କଣ କହିଲେ ସୁସଂଲଗ୍ନ ସୁସଂଯୋଜିତ ସୁସଂଲଗ୍ନ ମାନେ ଉତ୍ତମ ଭାବରେ ଆମର ଚିନ୍ତା ବା ଧାରଣା ଆମର ଅଗ୍ରଗତି ପାଇଁ ଯୋଉ ପ୍ରକାର ଚିନ୍ତା ବା ଧାରଣା ଆମର ଦରକାର ସେଇ ଅନୁକୂଳ ଚିନ୍ତା ଅନୁକୂଳ ଧାରଣା ମୋ ପାଖକୁ ଆସିବା ଦରକାର ସେ ପୁଣି ସୁସଂଲଗ୍ନ ତାମାନେ ଅଗ୍ରଗତି ପାଇଁ ରୂପାନ୍ତର ପାଇଁ ଯୋଉ ପ୍ରକାରର ଚିନ୍ତା ଯୋଉ ପ୍ରକାର ଧାରଣା ମୋ ପାଖକୁ ଆସିବା ଦରକାର ଚିନ୍ତା କରନ୍ତୁ ଆପଣ ଆଉ ଜଷ୍ଟ ଖାଲି ଇମାଜିନ୍ କରନ୍ତୁ ଏଠି କେଉଁ କଥାଟା କୁହା ହେଉଛି ତାମାନେ ଯେଉଁ ଧାରଣା ବି ମୋ ଭିତରକୁ ଆସେ ଆମେ ଦେଖିଛନ୍ତି ଗୋଟେ ପିଲାକୁ ନେଇକି ଆମେ ଭିନ୍ନ ଭିନ୍ନ ପ୍ରକାର ଧାରଣା କରୁ ଗୋଟେ କିଏ ଡ୍ରେସ୍ ପିନ୍ଧିଛି ସେ ଡ୍ରେସକୁ ଦେଖିକି ଆମେ ଧାରଣା କରୁ ଛୁଆଟିଏ ଖେଳୁଛି ଧାରଣା ଅଲଗା ଆସେ ବଡ଼ମାନେ ଖେଳୁଛନ୍ତି ଧାରଣା ଅଲଗା ଆସେ ସବୁ ପ୍ରକାରର ପରିସ୍ଥିତିରେ ଧାରଣା ଅଲଗା ଆସୁଛି କିନ୍ତୁ ମୋ ପାଖକୁ ସେଇ ସେଇ ଧାରଣା ଆସିବ ଯେଉଁ ଗୁଡ଼ାକ ରୂପାନ୍ତର ପାଇଁ ମତେ ପ୍ରସ୍ତୁତ କରିବ ମୋର ଅଗ୍ରଗତି ପାଇଁ ଯେଉଁ ପ୍ରକାରର ଧାରଣା ଯୋଉ ପ୍ରକାରର ଚିନ୍ତା ଦରକାର ସେଇଗୁଡ଼ାକ ଆସିବ ସେଗୁଡ଼ାକ ହଉଛି ସୁସଂଲଗ୍ନ ତା ସହିତ କହିଲେ ସୁସଂଯୋଜିତ ଏମିତି ନୁହଁ ଯେ ଧାରଣା ଗୁଡ଼ାକ ଧାଇଁ ଧାଇଁକି ଇଆଡୁ ସିଆଡୁ ଏପଟ ସେପଟ ଚାରିଆଡୁ ମାଡ଼ି ଆସିବ ତାପରେ ବି ମଣିଷ ଦ୍ୱନ୍ଦ୍ୱରେ ପଡ଼ିଯିବ ତାହେଲେ ଚିନ୍ତା ଯଦି ବହୁତ ପ୍ରକାର ଚିନ୍ତା ଆସିଲା ଭଲ ଚିନ୍ତା ହେଲେ ବି ଦ୍ୱନ୍ଦ୍ୱରେ ବଢିଯିବ ଆପଣ ଏଇଟା କରିବେ ନା ସେଇଟା କରିବି କିନ୍ତୁ ତାହା ସଂଯୋଜିତ ହେଇକି ଆସିବ ଏଠି ଗୋଟେ କଥା କହି ରଖିବି ଆପଣ ଯେତେବେଳେ ମାଙ୍କ ଉପରେ ନିର୍ଭର କରିବା ଆରମ୍ଭ କରିବେ ସେତେବେଳେ ଦେଖିବେ ଆପଣଙ୍କ ପାଇଁ ପରିବେଶ ଯେମିତି ସୃଷ୍ଟି ହେଇଯାଏ ସେହିପରି କୋଉ କାମ କେତେବେଳେ କରିବେ ପ୍ରାୟୋରିଟି ବି ଆପଣ ପାଖକୁ ଆପେ ଆପେ ଆପଣଙ୍କ ଭିତରେ ପ୍ରେରଣା ବା ସ୍ପନ୍ଦିତ ହେବେ ସେଇ ଅନୁସାରେ ଆପଣ କରିବେ ଯୁକ୍ତି ସମ୍ମତ ଓ ସୁସଙ୍ଗତ ଯୁକ୍ତିସମ୍ମତ ଏଠି ଯୁକ୍ତି ସମ୍ମତ କାହିଁ କୁହା ହେଲା ଏଠି ଇମୋସନାଲ୍ ହେଇକି ଇମୋସନ୍ ହେଇକରି ଅତି ଉତ୍ସାହ ହେଇକରି ଏଇଟା ସେଇଟା କରିବି ନାହିଁ କିମ୍ବା ମୋର ପସନ୍ଦ ଅପସନ୍ଦକୁ ନେଇକି କରିବି ନାହିଁ କିମ୍ବା ମାନେ ଯେଉଁ ଚିନ୍ତା ବି ପସନ୍ଦ ଅପସନ୍ଦ ଅନୁସାରେ ନୁହଁ ଦେଖିବେ ଆମର ଅବଚେତନା ଆମକୁ କିଛି ନ ପଚାରିକି ବହୁତ କଥା ଆଣି ଛାଡ଼ିଦିଏ କିନ୍ତୁ ଆମର ଆମେ ଯେଉଁ ଚେତନାରେ ବି ଆମେ ବସବାସ କରୁଛୁ ସେଥିରେ ବି ଆମର আমার প্রভৃতি অনুসারে রুচি অরুচি পছন্দ অপসন্দ অনুসারে চিন্তা বি সেই রিগার্ডিং আসে কিন্তু মা কিন্তু যুক্তি সম্মত চিন্তা আসা দরকার যুক্তি সম্মত মানে তাকু আপন তাজিক হ এই চিন্তাটা মোটর দরকার কি দরকার নোহ এটা করা উচিত এই চিন্তাটা মো পাখ আসব কত আমি যেমন কৌ না অগ্রগতি রাহায করব সেমি তাহ যুক্তি সম্মত হওয়া দরকার তা মানে যেমি তনতন করে পরীক্ষা কলা ভেয়া সে চিন্তা আসব আমি গোটে কথা যেত কহতি আমি যা নাই তা শব্দ ব্যবহার করা বর্তমানে গোটে বস্তুটি আমি পাঠ পড় প্রায় দেখুঁচ আপন দেখ যুক্তি সম্মত চিন্তা এটি পৌঁছি আজ আপনার একজাম্পল দেখ ছুঁকু আদি গোটে ঘটনা কিন্তু আজ লা প্রাণীজগত বিষয়ে পাঠ পড়া তাপেসমেন দেখা হচ্ছে ভিন্ন ভিন্ন যে সব রয়েছে মাছ গেণ্ডা জিআ জোক শামুকা এসব জিনিস দেখে বেড়ে তুমি বর্তমান কুচ পাঠ পড়ুচ ତମ କେଉଁ ପ୍ରକାର ଚିନ୍ତା ଆସିବା କଥା ଯେ ଏ ମାଛର କାତି ଏମିତି ଅଛି ସେ ଆର ମାଛର କାହିଁକି କାତି ତ ଏମିତିଆ ନାହିଁ ସେଠି ଆପଣ ଯେଉଁଟା ଦେଖେଇଲେ ଗୋଲ କୃମିଟା ଯୋଉଭଳିଆ ଦେଖିବାକୁ ସାପଟା ତ ଅଲଗା ଦେଖାଯାଉଛି ଏଇଟା କାହିଁକି ସରିସୃପ ହେଲା ସିଏ କାହିଁକି ସରିସୃପ ହେବ ନାହିଁ ଏଇ ପ୍ରକାରର ଚିନ୍ତା ଆସିବା କଥା ଏଇଟା ହେଲା ଯୁକ୍ତିସମ୍ମତ ଚିନ୍ତା କାରଣ ମୁଁ ପାଠ ପଢୁଛି ଏଇଗୁଡ଼ାକ ଚିନ୍ତା ଆସିଲେ ମୁଁ ମୁଁ ଯଦି ଆମର ଯିଏ ଟିଚର୍ ଯିଏ ରହିଛନ୍ତି ତାଙ୍କୁ ଯଦି ପ୍ରଶ୍ନ କରେ ତାହେଲେ ସେ ଯୁକ୍ତିସମ୍ମତ ଉତ୍ତର ଦେବେ ଏବଂ କହିଦେବେ ଏଇଟା କ'ଣ ପାଇଁ ସରିଷ ରୂପରେ ଯିବ ଏଇଟା କ'ଣ ପାଇଁ ସରିଷ ରୂପରେ ଯିବ ନାହିଁ ଇତ୍ୟାଦି ଇତ୍ୟାଦି ଯାହା ଆସିବ କିନ୍ତୁ ପିଲା ପ୍ରଶ୍ନ କରିବ କ'ଣ ଆଜ୍ଞା ଏଇଟା ଆପଣ କେତେ ଦିନ ହେଲାଣି ରଖିଲେଣି କେତେ ଦିନ ହେଲାଣି ଆଣି ରଖିଲେଣି ଏଇ ଯେଉଁ ଚିନ୍ତାଟା ତାଙ୍କ ଭିତରକୁ ଆସୁଛି ଏଇଟା ଯୁକ୍ତିସମ୍ମତ ଚିନ୍ତା ନୁହେଁ କାରଣ কে দিন হল আসি কি এটি প্রিজর্ভ হয়ে আপনার যা সহ কিছু সম্পর্ক না কাল আসিলে কিছি নাই চার বর্ষ তো কিছি নাই দশ বর্ষ তো কিছু নাই সেই যিন্তাটি করিলে সেটা হচ্ছি যুক্তি সম্মত চিন্তা নুহে যুক্তি সম্মত চিন্তা হচ্ছে এই প্রকার চিন্তা যদি মাছটা ইভিনে বেগ থাইপরে ମାଛଟା ସେଇ ସେଇ କୋଶ୍ଚିନ୍ କୋଉ କୋଶ୍ଚିନ୍ କେତେ ବର୍ଷ ହେଲାଣି ରହିଲାଣି ଏଇଟା ଯଦି ପାଞ୍ଚ ବର୍ଷ ତଳୁ ଆସିଛ ତା ଯେମିତି ରହିଛି ଏବେ ଆସିଲେ କଣ ସେମିତିଆ ରହିବ ଏଇଟା ଯୁକ୍ତିସମ୍ମତ ଚିନ୍ତା କିନ୍ତୁ ଆପଣ ଚିନ୍ତା କଲେ ଏଇଟା କେବେଠାରୁ ଆସି ରହିଛି ଏଇଠି ଜଷ୍ଟ ଦେଖନ୍ତୁ ଫରକଟା ଦେଖନ୍ତୁ ବେଳେବେଳେ ଆମେ ଯୋଉ ଚିଡ଼ାନ୍ତିନି ଲୋକଙ୍କୁ ଏଇଟା ଯୁକ୍ତିସମ୍ମତ কথা নেত কেক সমস্তে বুঝিপার নাই মুখটা কুচি সেটা যুক্তি সম্মত কথা কিটা যুক্তি সম্মত কথা নুহে মুটা যুক্তি সম্মত চিন্তা কি চিন্তা করি সেটা যুক্তি সম্মত চিন্তা নুহে এই যে ছোটিয় একজাম্পলি স্পেসম্যান দেখিলে প্রশ্নটি চিন্তা আসলা সে চিন্তাটা কো প্রকার চিন্তা আসবা কথা ସେଇଟା ହଉଛି ଯୁକ୍ତିସମ୍ମତ ଚିନ୍ତା ସେଇଭଳିଆ ତେଣୁ ଆମେ ଆଉ ଗୋଟେ କଥା ଏଠି ମନେ ପଡୁଛି କହିଦେବି ହଷ୍ଟେଲରେ ଯେତେବେଳେ ପିଲା ଥାଆନ୍ତି ସେତେବେଳେ ସେ ଏଉଠୁ ଥାଇକି ଚିନ୍ତା କରିବେ ଘରେ ଥିଲେ ଏ ହେଇଥାନ୍ତା ଘରେ ଥିଲେ ସେୟା ହେଇଥାନ୍ତା ତାହେଲେ ସେଇଟା ଯୁକ୍ତିସମ୍ମତ ଚିନ୍ତା ନୁହେଁ ଚିନ୍ତା କରିବା କଥା କଣ ଏଇ ପରିସ୍ଥିତିରେ ରହିଥିଲେ ମତେ କୋଉ ପ୍ରକାରର ଶୃଙ୍ଖଳା ରଖିବାକୁ ପଡିବ କଣ ଶୃଙ୍ଖଳା ରଖିଲେ ମୋର ପାଠ ପଢିବାକୁ ରହିଛି ତାକୁ ସାହାଯ୍ୟ କରିବ ସେଇ ପ୍ରକାର ଚିନ୍ତା ଆସିଲେ ସେଇଟା ହେଲା ଯୁକ୍ତି ସମତ ଚିନ୍ତା ଆପଣ ବସି ଭାବିଲେ ଘରେ ମା ଭାବୁଛନ୍ତି ପିଲାଟା ଯାଇ ରହିଛି କଣ ଖାଇଲା କଣ ନାହିଁ ଆଉ ସେଠି କଣ ଆଜି ଟିକିଏ ମାଉଁଶ ହେଇଥିଲା আজ টিকি ছে হয়ে সে ছে ভাল পায়ে ঘরে যদি থাকে খাই থা আপন করুক্তি সম্মত চিন্তা নুহে কারণ ফিলাটি পাখে নাহি আপনার জাঁয়াছি তা আমি পড়িলে চিন্তাটা কেমনি প্রভাব পকা আপনার যেত চিন্তা করি আপনার চিন্তাটা অধিক স্ট্রং হয়ে গেল ତେବେ ତାକୁ ସେଠି ଖରାପ ଲାଗିବ ଆପଣ ଯେତେବେଳେ ଭାବୁଛନ୍ତି ପିଲାଟା ଥିଲେ କେତେ ଖୁସିରେ ଖାଇଥାନ୍ତା ଇତ୍ୟାଦି ଇତ୍ୟାଦି ସେଠି ଯଦି ସେ ଥିବ ତାକୁ ସେ ଯୋଉ ଖାଦ୍ୟ ଖାଉଥିବ ତାକୁ ଭଲ ଲାଗିବ ନାହିଁ ମୁଁ କହୁନି ଯେ ଆକୁଟ ସେୟା ଏଠି ଘଟଣା ଘଟିବ ବୋଲି କାହିଁକିନା ଏପଟରେ ବି ଯିଏ ଅଛି ସିଏ ରିସିଭର କେମିତି ଆସେ ତା ଉପରେ ନିର୍ଭର କରେ କିନ୍ତୁ ଏଠିକି ମନେ ରଖିବା ଯେହେତୁ ପିଲା ଆମ ପାଖରେ ନାହିଁ ସେ ଯୋଉ ଆପଣ ଚିନ୍ତା କରୁଛନ୍ତି ତାହା ଯୁକ୍ତିସମ୍ମତ ଚିନ୍ତା ନୁହେଁ আদৌ যুক্তি সম্মত চিন্তা নুহে আপনার কেউ কোন মো পাষাণ হৃদয় এটি পাষাণ হৃদয় সত্যি চিন্তা যুক্ত তাহা যুক্তি সম্মত নু ও সুসঙ্গত হেবা পাই তুমি বহু বিশদ কর্ম চিন্তা করিগুড় কমি যুক্তি সম্মত হব কমি সুসঙ্গত হব কমি সুসংযোজিত হব সুসংলগ্ন হব তা মানে কাম করা পড়বে মানে পরিশ্রম করার পড়বে মো ভিতরে যদি সে চিন্তাটা আসিলা ସାଙ୍ଗେ ସାଙ୍ଗେ ନିଜକୁ ପ୍ରଶ୍ନ କରିବି ଆପଣ ସାଙ୍ଗେ ସାଙ୍ଗେ ପିଲାଟି ତ ନାହିଁ ମୁଁ କାହିଁକି ସେ ଚିନ୍ତାରେ ପଶୁଛି ସେ ପିଲାଟି ତ ଦୂରରେ ଅଛି ମୁଁ ଯଦି ଚିନ୍ତା କରୁଛି ତେବେ ତା ଉପରେ ପ୍ରଭାବ ପଡ଼ିପାରେ ସେ ସେଠି କଷ୍ଟ ପାଇପାରେ ତାପରେ ମୁଁ ଏଠି ଚିନ୍ତା କଲାବେଳକୁ ଚିନ୍ତା କଲାବେଳକୁ ମୋ କାର୍ଯ୍ୟରେ ପ୍ରଭାବ ପକାଉଛି ତେଣୁ ମୁଁ ସେ ସମୟରେ କେମିତି କେଉଁ କାମରେ ମୋତେ କଲେ ସେ ଚିନ୍ତା ଆସିବ ନାହିଁ ସେ ପ୍ରକାରର କାର୍ଯ୍ୟ ମତେ କରିବାକୁ ପଡ଼ିବ ଏଠି ସେଇ କଥା କୁହାଯାଉଛି ତେଣୁ ବିଷଦ କର୍ମ କରିବାକୁ ପଡ଼ିବ ଗୋଟେ କଥା ମନେ ରଖିବେ ମନ ସବୁବେଳେ କିଛି ନା କିଛି କାମ କରେ ତାକୁ ଯଦି ଆପଣ କାମ ଦଉନାହାନ୍ତି ତାହେଲେ ସିଏ କଣ କରିବ ପୁଣି କିଛି ନା କିଛି ତ କାମ କରିବ କିଛି ନା କିଛି ତ ଚିନ୍ତା କରିବ ତେଣୁ ଏଣୁ ତେଣୁ ଚିନ୍ତା କରିବୁ ଯେତେ ସୁସଂଲଗ୍ନ କୁହାଉନି ଯେତେ ଅଗ୍ରଗତି ପାଇଁ ଯେଉଁଗୁଡ଼ାକ ଆବଶ୍ୟକୀୟ କାର୍ଯ୍ୟ ଭିତରେ ଯଦି ମଜି ରହିଲି ତାହେଲେ ସେଇ ପ୍ରକାରର ଚିନ୍ତା ମୋତେ ମୋ ପାଖକୁ ଆସି ରହିବ ତେଣୁ ମା କହୁଛନ୍ତି ଆମକୁ ବିଷଦ କର୍ମ କରିବାକୁ ପଡ଼ିବ ଏଇଠି ସାରିବା ଚିନ୍ତା ନିଜ ପରିବେଶ ନିଜେ ସୃଷ୍ଟି କରିବା ପରିବେଶ ଆମେ ଯାହା ସୃଷ୍ଟି କରୁ ଆମ ଚାରିପଟେ ରହେ ଏ ବିଷୟରେ ପ୍ରାୟ ଯଦି କାହାର କିଛି କୋଶ୍ଚିନ୍ ଥାଏ ପଚାରନ୍ତୁ